ସମସ୍ତଙ୍କୁ ମୁଁ ଜୁହାର ଆଉ ଆଶା କରୁଛି କି ସବୁ ବହୁତ ବଢ଼ିଆ ଥିବ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଯେନ୍ତା କି ଆମେ ଜାଣିଛୁ ଏବେ ଆସୁଛେ ଆମର ଦିୱାଲୀର ଅଫର ଥିଲା, ତ ମୁଇଁ ଅନଲାଇନ୍ରୁ ସପିଂ ଦୁଇଟା ଡ୍ରେସ୍ ଅନଲାଇନ୍ ମଗେଇଥିଲି କହ। ତ ଅଫସୋସ୍ କି ସେଟା ଟିକେ ଡେରିଥି ଆସିଲା, ତ ମୁଇଁ ଜଲ୍ଦି ଭିଡ଼ିଓଟା ବନେଇ ନେଇ ପାରିଲି କାହିଁ କି ଦିୱାଲୀ ପାକ୍ ପଳେଇଲନ। ବାକି ଦିୱାଲୀ ତି ନେଇ ହେଲେ ଫେର୍ ଆଉ ବି କିଛି ତ୍ୟୋହାର ଆସ୍ବା, ତୁମେ ଯଦି ଅର୍ଡ଼ର କରିବାର ଲାଗି ଚାହୁଁଛ ବୋଲେ ମଗେଇ ପାର୍ବ। କେନ୍ତା ଆସିଛେ ତା ଚଲ ମୁଇଁ ତମକୁ ଦେଖାବି ସେଟା, ଠିକ୍ ଅଛେ। ତ ଫାର୍ଷ୍ଟ ହେଲା ଏଇଟା ବ୍ଲୁ କଲର୍ର, ଯେନ୍ତାକି ଫୁଲ୍ ଫୁଲ୍ ଅଛେ, ଏଇଟା ଅର୍ଡ଼ର କରିଥିଲି। ଏଇଟା ଦେଖ ଆ ବାବା, ଏଇଟା ମାନେ ଷ୍ଟାଇଲ୍ ଆଉ ତଲ ଯେନ୍ତା ଗାଉନ୍, ଏଇଟା ଗାଉନ୍ ଏ କହ। ଆଉ ଏଇଟା ବଢ଼ିଆ ଆସିଛେ ପୁରା, ଆଉ ଯାହାର ହାଇଟ୍ ଟିକେ କମ୍ ଅଛେ କିନି ସ୍ମଲ୍ ସାଇଜ୍ ମଗାବ, କାହିଁକି ମୋର ହାଇଟ୍ ଛୋଟ ହାଇଟ୍ କମ୍ ଅଛେ କିନି। ଆଉ ମିଡ଼ିୟମ୍ ସାଇଜ୍ ପଳେଇ ଆସିଲା ତ ମୋତେ ବହୁତ ଅସୁବିଧା ହେଲା, ସିଲେଇ ସୁଲା ସେ ଯେ ଜଣା ନାଇଁ ପଡ଼୍ବା ସାୟଦ ଏଖନୁ ଫେର୍ କେନ୍ ଇଏ ହେବା, ଚେଞ୍ଜ ନି କରିପାରିଲି ସେତେବେଳେ ହେଲା। ତ ଏଇଟା ଦେଖ ବହୁତ ବଢ଼ିଆ ହେଇଛେ, ଚଲ ମୁଁ ତମକୁ ପିନ୍ଧି କରି ଟ୍ରାଏ କରି କରି ଦେଖ ହେଲା। ମଗେଇଥିଲେ ଯେମିତିକି ପ୍ଲାଜୋ ସାରାରା କହିଛନ୍ କି ଗାରାରା ଆସିଛି, ଏଇଟା ତାର ପ୍ଲାଜୋ ଆସିଛି। ଏଇଟା ଦେଖ ପ୍ଲାଜୋଟା ବଢ଼ିଆ ଲାଗୁଛେ, ମଝିନୁ ଏଇଟା ଇଏ ଅଛେ ଦେଖ, ଅଛେ ହ୍ୱାଇଟ୍ କଲର୍ ଅଛେ ଆଉ ଏଇଟା ଗୋଲ୍ଡେନ୍ କଲର୍ର ଫୁଲ୍ ମାନେ ଅଛେ, କେନ୍ତା ଦେଖୁଛେ ଯେ ଦେଖ ଦେଖ ଏତେ ଇଏ ଘେର ଅଛେ ହେଲା। ଏଇଟା ତ ପ୍ୟାଣ୍ଟ ହେଲା, ସେନୁ କୁର୍ତ୍ତୀଟା ଦେଖାବି ହିସାବରେ ନିଜର ହିସାବରେ ଇଏ କରିବ, ନହେଲେ ବଢ଼ିଆ ଆସିଛେ ଭଲ ଲାଗୁଛେ ପୁରା ଫୁଲ୍ ବାହା ବାଲା ଅଛେ ଭଲ ଲାଗୁଛେ। ଦେଖ ପାଖକୁ ଦେଖ କେତେ ସୁନ୍ଦର ଦେଖାଯାଉଛି ନା ଦୁହିଁ, ଆଉ ତଲେ ଫେରେ ଏଇଟା ଏନ୍ତା ପୋଡ଼ ଦିଆ ହେଇଛେ, ତଲେ ବି ଏନ୍ତା ଡିଜାଇନ୍ ଆଇଛେ, ତ ଭଲ ଆଇଛେ। ଯେ ମଗାବା ଲାଗି ଯଦି ଚାହୁଁଛ ବୋଲେ ମଗେଇ ପାର, କାହିଁକି ଭଲ ଲାଗୁଛେ। ଚଲ ଏଇଟା ବି ଟ୍ରାଏ କରି କରି ଦେଖୁଛେ, ଠିକ୍ ଅଛେ ଚାଲ ଚାଲ ଚାଲ। କେନ୍ତା ଲାଗ୍ଲା ମୋତେ ପ୍ଲିଜ୍ କମେଣ୍ଟ କରି କରି ବତାବ, ଆଉ ଯିଏ ବି ନୂଆ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯିବ।